ଜଙ୍ଗଲରେ ରାନୁ ଆଉ ମିନୁ ନାମରେ ଦୁଇ ଭଉଣୀ ରହୁଥିଲେ। ସେମାନେ ଛୋଟବେଳୁ ଅନାଥ ଥିଲେ। ସେମାନଙ୍କର ବାପା ମା ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ରାନୁ ଆଉ ମିନୁ ଜଙ୍ଗଲରେ ଗୋଟିଏ ପେଚା ଘରେ କାମ କରି ଚଳୁଥିଲେ। ପେଚା କାମ ବଦଳରେ ଦୁଇ ମୁଠା ଖାଇବାକୁ ଦେଉଥିଲା, କିନ୍ତୁ ପଇସା ପତ୍ର କିଛି ଦେଉନଥିଲା। ସେଥିରେ ବହୁତ ଅତ୍ୟାଚାର ମଧ୍ୟ କରୁଥିଲା। ଆରେ ରାନୁ ଚଢ଼େଇ, ଏତେବେଳେ ଯାଏଁ ଘର ଦ୍ୱାର କାହିଁକି ସଫାସୁତୁରା କରାହେଇନି? ପେଚା ଭାଇ, ଏଇ ସଙ୍ଗେ ସଙ୍ଗେ ଆମେ ଦୁଇ ଭଉଣୀ ସଫା କରିଦେଉଛୁ। ଆମର ଟିକେ ଡ୍ରେସ୍ ଗୁଡ଼ାକ ମଳି ହେଇଥିଲା ତ ନଦୀକି ଯାଇଥିଲି ସଫା କରି, ଆସିଲାରୁ ଟିକେ ଲେଟ୍ ହୋଇଗଲା। କ'ଣ ହେଲା? ତୁମେ ଦୁଇ ଜଣ ମୋ କାମ ଛାଡ଼ି ନିଜ କାମ କରିବାକୁ ଯାଉଛ? ରୁହ, ତମ ଦୁଇ ଜଣଙ୍କୁ ଏବେ ଦଉଛି। ମାରନି ପେଚା ଭାଇ, ଆମକୁ ମାରନି। ଆରେ ଏ ଚଢ଼େଇ, ଏଥର ତୁମେ ମନେ ରଖି ଗୋଟିଏ କଥା କାନ ଖୋଲି ଶୁଣ। ପ୍ରଥମେ ମୋ ଘର କାମ କରିବ, ତାପରେ ଯାଇ ତୁମେ ଯୋଉ କଥା କରିବ। ନହେଲେ ତୁମକୁ ଏମିତିଆ ମାଡ଼ ମୁଁ ପୁଣି ଥରେ ଦେବି। ହଁ ହଁ ପେଚା ଭାଇ, ଆମେ ଦୁଇ ଭଉଣୀ ପ୍ରଥମେ ଆପଣଙ୍କ କାମ କରିବୁ, ତାପରେ ଆମର ଯାହା କାମ କରିବୁ। ଏମିତି ପେଚାଟି ସବୁବେଳେ ଦୁଇ ଭଉଣୀଙ୍କ ଉପରେ ଅତ୍ୟାଚାର କରୁଥିଲା। ଆରେ ରାନୁ ଦିଦି, ମତେ ବହୁତ ଜୋରେ ଭୋକ ଲାଗୁଛି, କ'ଣ ଟିକେ ଖାଇବାକୁ ନା? ଆରେ ମୋ ଛୋଟ ଭଉଣୀ, କୋଉଠୁ କ'ଣ ଆଣିବି ଯେ ଦେବି? ପେଚା ଭାଇ ତ ଆମକୁ ଦୁଇ ମୁଠା ଖାଇବା ଛଡ଼ା ଆଉ କିଛି ବି ଜଳଖିଆ ଖାଇବାକୁ ଦଉନାହାନ୍ତି। ହଉ ଚାଲ, ଆମେ ଗୋଟେ କାମ କରିବା। ଏ ପାଖରେ ଗୋଟିଏ ଜଙ୍ଗଲ ଅଛି। ସେ ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଫଳ ଫଳୁଛି। ଚାଲ ଯିବା, ଆମେ ସେ ଜଙ୍ଗଲରେ ଫଳ ଖାଇ ଆସିବା। ହଉ ଠିକ୍ ଅଛି, ଚାଲ ରାନୁ ଦିଦି। ଆରେ ରାନୁ ଦିଦି, ଦେଖ, ଏଇ ଗଛରେ କେତେ ସୁନ୍ଦର କଦଳୀ ହୋଇଛି। ହଁ ମିନୁ, ଚାଲ ଆମେ ଏଇ ଗଛରୁ କଦଳୀ ଖାଇବା। ଏ ରାନୁ ଦିଦି, ଦେଖ ଏଇଠି ଗୋଟେ ଜାଗାରେ କେତେ ସୁନ୍ଦର ଛତୁଟେ ଫୁଟିଛି। ଚାଲ, ବହୁତ ଦିନରୁ ଛତୁ ଖାଇନି, ମତେ ଏଇ ଛତୁ ନେଇ ଭାଜିକି ଦେ ନା। ହଁ ରେ ମିନୁ, ଚାଲ ମୁଁ ତତେ ଏଇ ଛତୁ ନେଇ ଭାଜିକି ଦେବି। ତୁ ଆଜି ରାତିରେ ବହୁତ ବଢ଼ିଆ ରୁଟିରେ ଛତୁ ଖାଇବୁ। ଆରେ ନା ନା, ନା ନା, ମତେ ଛିଣ୍ଡାଅନି। ମୁଁ ଗୋଟେ ଯାଦୁର ଛତୁ ଗଛ। ଯାଦୁର ଛତୁ ଗଛ? ଯଦି ତୁମେମାନେ ମତେ ଏଠୁ ଓପାଡ଼ି ଦେବ, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। କାରଣ ଏ ଜଙ୍ଗଲରେ ଆଜକୁ 2-3 ବର୍ଷ ହେବ ଜମା ବି ବର୍ଷା ହୋଇନି। ଆଉ ଯାହା ମାଟି ତଳୁ ପାଣି ଶୋଷିକି ମୁଁ ବଞ୍ଚି ରହୁଛି। ଚଢ଼େଇ, ତୁମେମାନେ ଯଦି ମତେ ଟିକେ ପାଣି ଆଣିଦେବ, ତାହେଲେ ମୋ ଦେହରେ ଶକ୍ତି ଆସିଯିବ। ତାପରେ ଦୁଇ ଭଉଣୀ ପାଣି ଆଣି ଯାଦୁର ଛତୁ ଗଛ ଉପରେ ଦେଲେ। ଯାଦୁର ଛତୁ ଗଛଟି ସାଙ୍ଗେ ସାଙ୍ଗେ ଶକ୍ତି ପାଇଲାରୁ ହସି ଉଠିଲା। ଆରେ ଚଢ଼େଇ, ତୁମେ ଆଜି ମତେ ନୂଆ ଜୀବନ ଦେଲ, ନହେଲେ 2-4 ଦିନ ଭିତରେ ମୋର ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। କୁହ, ମୁଁ ତୁମକୁ କ'ଣ ସାହାଯ୍ୟ କରିବି? ଆରେ ନାଇଁ ରେ ଯାଦୁର ଛତୁ ଗଛ, ଆମେ ଦୁଇ ଭଉଣୀ ଅନାଥ। ଆମର ଘର ଦ୍ୱାର କିଛି ନାହିଁ। ଆମେ ଏଇ ଜଙ୍ଗଲରେ ଗୋଟିଏ ପେଚା ଘରେ କାମ କରି ଚଳୁଛୁ। ଆଉ ସେ ପେଚା ଆମକୁ ବହୁତ ଅତ୍ୟାଚାର କରୁଛି। ଆରେ ଚଢ଼େଇ, ତୁମେ ଦୁଇ ଭଉଣୀ ଆଜିଠୁ ସେ ଦୁଷ୍ଟ ପେଚା ଘରେ କାମ କରିବା କିଛି ଆବଶ୍ୟକ ନାହିଁ। ମୁଁ ତୁମକୁ ଗୋଟିଏ ଛତୁ ଘର ତିଆରି କରିଦେବି। ତୁମେ ସେଇ ଘରେ ବହୁତ ଖୁସିରେ ରହିବ। ଆଉ ସେ ଘରଟି ଗୋଟିଏ ଯାଦୁର ଛତୁ ଘର ହେବ। ତୁମେ ସେ ଛତୁ ଘରେ ରହି ଯାହା ଛତୁ ଘରକୁ ମାଗିବ, ସେ ତୁମକୁ ସବୁ ପ୍ରଦାନ କରିବ। ଆଉ ତୁମେ ସେ ଛତୁ ଘର ଦ୍ୱାରା ଜଙ୍ଗଲର ସବୁ ନିରୀହ ପଶୁପକ୍ଷୀମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ତାପରେ ଯାଦୁର ଛତୁଟି ସେଇ ଜଙ୍ଗଲରେ ଦୁଇ ଭଉଣୀଙ୍କ ପାଇଁ ଗୋଟିଏ ସୁନ୍ଦର ଛତୁ ଘରଟିଏ ନିର୍ମାଣ କରିଦେଲା। ସେଇ ଯାଦୁର ଛତୁ ଘରେ ଦୁଇ ଭଉଣୀ ଭଲରେ ରହିଲେ, ଆଉ ଜଙ୍ଗଲର ସବୁ ନିରୀହ ପକ୍ଷୀମାନଙ୍କୁ ସାହାଯ୍ୟ ମଧ୍ୟ କଲେ।